କଣ୍ଡରା ଝିଅର ମସ୍ତ ବିଆ। ସାଙ୍ଗମାନେ, ଏହି ଯେଉଁ ମୁଁ ଆଜି ଯେଉଁ ଷ୍ଟୋରିଟା ବିଷୟରେ କହିବି ସାଙ୍ଗମାନେ, ଏଇଟା ମୋ ରିଅଲ୍ ଷ୍ଟୋରି। କେଉଁ ମିଛ କଥା କହୁନି, ଏଇଟା ମୋ ନିଜ ହୃଦୟରୁ କହୁଛି। କାରଣ ଏଇ ଷ୍ଟୋରିରେ ମୁଁ ନିଜେ ହିଁ ଗୋଟେ ଝିଅକୁ ନାଚି ନାଚିକି ଗେହିଁଥିଲି ଆଉ ତା ବିଆକୁ ଫୁଲ୍ କଞ୍ଚା ବିଆକୁ ଖାଇଥିଲି। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କିଛି ଆପଣଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଟିକେ ଶୁଣନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ଅନଲାଇନ୍ ଅର୍ନିଂ ଆଉ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲିଙ୍କ୍, ଯାହାକୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏଠାକୁ ଆପଣମାନେ ଖାଲି ଯିବେ, ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ସାଇନ୍ ଅପ୍ କରନ୍ତୁ ବା ସାଇନ୍ ଅପ୍ କରୁ କରୁ 15 ଟଙ୍କା ମିଳିବ। ଆଉ ଆପଣ ଯଦି ଚାହିଁବେ, ତାକୁ ୱିଡ୍ରୋ ମଧ୍ୟ କରିପାରିବେ। ତାହେଲେ ଜଲ୍ଦି ଯାଇକି କରିଦିଅନ୍ତୁ। ସାଙ୍ଗମାନେ, ଆପଣ ଜାଣିଥିବେ ଯେ ମୋ ନାଁ ହେଉଛି ଭିରେନ୍ ଆଉ ମୁଁ ମଧ୍ୟ ଗୋଟେ ଗାଉଁଲି ଗାଉଁଲି ପିଲା। କିନ୍ତୁ ସାଙ୍ଗମାନେ, ଗାଉଁଲି ଝିଅମାନେ ଜାଣିଥିବେ ଯେ ଯେଉଁମାନେ ସହରୀ ଅଛନ୍ତି, ସହରୀ ଝିଅ ଅପେକ୍ଷା ଗାଉଁଲି ଝିଅ ଟିକେ ଅଧିକ ଗାଣ୍ଡି ବଡ଼ ଓ ଦୁଧ ଟିକେ ଓସାର ଥାଏ ଆଉ ଟିକେ ମୋଟି ହେଇଥାନ୍ତି। ମୋଟି ଝିଅ ମୋର ଟିକେ କମଜୋରି ଅଟନ୍ତି। କାରଣ ମୁଁ ମଧ୍ୟ ହୃଷ୍ଟପୃଷ୍ଟ ଆଉ ମୁଁ ସବୁବେଳେ ମୋଟି ଝିଅଙ୍କୁ ଦେଖି ଟିକେ ନାଳାଏ ଅଧିକ। ଓ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଘଟଣାଟି ଘଟିଥିଲା ଏବେ ମୁଁ କହୁଛି। ସାଙ୍ଗମାନେ, ମୁଁ ଯେଉଁ ଝିଅ କଥା କହୁଛି, ତା ନାଁ ହେଉଛି ମିତା। ବୟସରେ ମୋଠୁ ସେ 2 ବର୍ଷ ଅଧିକ ବଡ଼। ଦେଖିବାକୁ ହୃଷ୍ଟପୃଷ୍ଟ ଆଉ ସୁନ୍ଦର ଟିକେ, ଦେହ ରଙ୍ଗ ପୁରା ଗୋରା ଓ ତା ଦୁଧ ସାଇଜ୍ ପୁରା 32 ସାଇଜ୍ ଦୁଧ, 35ରୁ 36 ସାଇଜ୍ ଗାଣ୍ଡି, ପୁରା ସାଇଜ୍ ମାଲ ଖଣ୍ଡେ। ଯେଉଁ ଟୋକା ତାକୁ ନ ଦେଖିଲେ ସେ ଟୋକା ଗେହିଁବାକୁ ଇଚ୍ଛା କରିବ। ଆଉ ମୁଁ ମଧ୍ୟ ବଞ୍ଚିବି କେମିତି? ସାଙ୍ଗମାନେ, ମୁଁ ସବୁବେଳେ ତାକୁ ଦେଖିଲେ କେମିତି ତାକୁ ଗେହିଁବି, କେମିତି ଗେହିଁବି, ତାକୁ ପ୍ଲାନିଂ କରେ, କିନ୍ତୁ କେବେ ସୁଯୋଗ ପାଇନି। କିନ୍ତୁ ଗୋଟେ ଥର ସୁଯୋଗ ପାଇଲି। ଜାଣିଲି ଯେ ତାର ଗୋଟେ ଭାଇ ଅଛି, ଯିଏକି ମୋ ଗୋଟେ କ୍ଲାସ୍ ତଳେ ଅଛି। ସେତେବେଳେ ମିତା ନାନୀ ଗୋଟେ ବର୍ଷ ମୋତେ ମୋଠୁ ଗୋଟେ ବର୍ଷ ବଡ଼। ସେ ମୋ ଦଶମରେ ପଢ଼ୁଥିଲା, ମୁଁ ନବମରେ ପଢ଼ୁଥିଲି, ତା ଭାଇ ଅଷ୍ଟମରେ ପଢ଼ୁଥିଲା। ମୁଁ ତା ଭାଇକୁ ପଟେଇଲି ଓ ତା ଭାଇକୁ ସାଙ୍ଗ କଲି। ଓହୋ, ତା ଭାଇ ବାହାନାରେ ମୁଁ ସବୁବେଳେ ତାଙ୍କ ଘରକୁ ଯାଏ ଓ ବୁଲାବୁଲି କରେ। ଓ ବୁଲାବୁଲି କଲା ପରେ ସେଇ ବାହାନାରେ ମିତା ନାନୀଠୁ ପାଠ ବୁଝିବା ନାଁରେ ତା ଦେହରେ ହାତ ପକାଏ ଓ ତା ଏଠି ସେଠି ଜାଗାରେ ହାତ ମାରେ। କିନ୍ତୁ ସେ କିଛି ନେଗେଟିଭ୍ ୱେରେ ନିଏନି। ମୁଁ ପ୍ରାୟ ଏଇଭଳି ଭାବେ ପ୍ରାୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହିପରି କଲି। ଓ ମିତା ନାନୀ ଯେମିତି ଦଶମ ପାସ୍ କରିଛି, ସେଇ ଟାଇମ୍ରେ ତା କୋସି ବିଆ ପିରିୟଡ଼ ଟାଇମ୍ ହୋଇଥାଏ ଓ ମିତା ନାନୀ ତାଙ୍କ ଘରେ ରୁହେଇଥାଏ। ମୁଁ ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ତାଙ୍କ ଘରୁ ରୁମ୍ରୁ ଜମା ଦେଖାଦେଲେନି ମୋତେ। ମୁଁ କହିଲି, କ'ଣ ହେଇଛି? ଗୋଟେ ଦିନ ମୁଁ ଏକୁଟିଆ ଗଲି। ସେଇଦିନ ପଞ୍ଚୁ ସ୍କୁଲ ପଳେଇଥାଏ ଆଉ ତାଙ୍କ ଘରେ ବୋଧହୁଏ କୁଆଡ଼େ ଯାଇଥିଲେ ବାହାରକୁ। ମିତା ନାନୀ ଏକୁଟିଆ ଘରେ ବସିଥାନ୍ତି। ମୁଁ ସିଧା ଆଉ କିଛି ନ କହି ମିତା ନାନୀ ରୁମ୍କୁ ଯେମିତି ଯାଇଛି ହେରି, ମୁଁ ଦେଖିଲି ଯେ ମିତା ନାନୀ ତାଙ୍କ ବିଆରେ ଆଙ୍ଗୁଠି ପୂରେଇ ସଲସଲ କରୁଛନ୍ତି ଓ ସେ ନିଜେ ପୁରା ଉଲଗ୍ନ ହେଇକି ବସିଛନ୍ତି। ମୁଁ ଦେଖିଦେଲି। ମିତା ନାନୀକୁ ଦେଖି ମୋ ବାଣ୍ଡ ପୁରା 90 ଡିଗ୍ରୀ ଆଙ୍ଗଲକୁ ଆସିଗଲା। କିନ୍ତୁ ମୁଁ ଦେଖିକି ମିତା ନାନୀକୁ ଆଉ କଣ୍ଟ୍ରୋଲ ନ କରି କହିଲି, "ମିତା ନାନୀ, ଇଏ କ'ଣ କରୁଛ?" ସେ କହିଲା, "ହେ, ଏଇଠି କାହିଁକି ଆଇଲୁ ଭିରେନ୍? ତୁ କବାଟ ବାଡ଼ିକି ଆଇଲୁନି?" ମୁଁ କହିଲି, "ନାଇଁ ମିତା ନାନୀ, ତମେ ଏଇଟା କ'ଣ କରୁଛ?" ମୁଁ ସେ କହିଲା, "ଏଇଟା ମୋର ଗଲୁ ହେଉଥିଲା ତ ମୁଁ ମାରୁଥିଲି। ତୁ ମାଗେ କ'ଣ ଗଲୁ ମାରିବୁ ମୋର?" ମୁଁ ଏମିତି କହିଲା କ'ଣ, ମୁଁ ତ ମଉକାରେ ଥିଲି କେମିତି ତାକୁ ଛକା ମାରିବି ବୋଲି। ମୁଁ କହିଲି, "ଟିକେ ସୁଯୋଗ ଦେଉନ ନା।" "ତୁ ଶଳାଟା ମୋତେ କ'ଣ କରିପାରିବୁ? ତୋର ଛୋଟିଆଟା।" ସେ କହିଲେ। ମୁଁ କହିଲି, "ନାଇଁ, ତୁମେ ଦେଖୁନ, ମୋର ବହୁତ ବଡ଼ଟା, ତୁମେ ଯଦି ଟିକେ ଦେଖ।" ମୁଁ ଏବେ ଜବରଦସ୍ତି ଯାଇ ମୋ ପ୍ୟାଣ୍ଟରୁ ଖୋଲି ମୋ ବାଣ୍ଡଟାକୁ ଦେଖେଇଦେଲି। ବାଣ୍ଡ ସେଇ ଟାଇମ୍ରେ ପ୍ରାୟ 7 ଇଞ୍ଚ ବାଣ୍ଡ ଥାଏ। ସେ ଦେଖି ଟିକେ ଚମକି ପଡ଼ିଲେ। କହିଲେ, "ହେରେ ଭିରେନେ, ତୁ କ'ଣ ଏଡ଼େ ବଡ଼ ବାଣ୍ଡ ପାଇଛୁ?" ଏହିପରି କହିଲେ। ମୁଁ କହିଲି, "ମିତା ନାନୀ, ଏଇଟା କେବଳ ତୁମ ପାଇଁ। ତୁମେ ଯଦି କହିବ, ମୁଁ ଆଜି ତୁମ ଗଲୁ ଫୁଲ୍ ମାରିବି।" ସେ କହିଲେ, "ହଉ, ତୁ ଆ ତାହେଲେ ଏଠି।" ଏବେ ସିଏ ମୋ ପ୍ୟାଣ୍ଟ ଖୋଲିଦେଲେ ଓ ମୋ ବାଣ୍ଡକୁ ପାଟିରେ ପୂରେଇ ଲାଗିଲେ ଓ ପାଟିରେ ପୂରେଇକି ଚୁଚୁମିଲେ। ଚୁଚୁମିଲା ପରେ ମୁଁ ମଧ୍ୟ ବଢ଼ିଆ, ଏଭଳିଆ ସୁଖ ଲାଗୁଥାଏ, ସାଙ୍ଗମାନେ ବୁଝିବେନି, ଏଭଳିଆ ସୁଖ ମୋ ଜୀବନରେ କେବେ ବି ମିଳିନଥିଲା ମୋତେ। ଓ ସେଇ ଯେଉଁ ସୁଖରେ ମୁଁ ପୁରା ଭିଜିଗଲି। ମୋ ମୁଁ ଏବେ ତାକୁ ଜୋର ଜୋର ତାଙ୍କ ପାଟି ଭିତରକୁ ପୂରେଇବା ଆରମ୍ଭ କରିଥିଲି। ସେ କହିଲେ ପୁରା ରଙ୍କୁଣି ଭଳିଆ ମୋ ବାଣ୍ଡକୁ ପୁରା ଚୁଚୁମିକି ଲଲିପପ୍ ଖାଉଛନ୍ତି। ଏହିପରି ଭାବେ ପ୍ରାୟ 10ରୁ 15 ମିନିଟ୍ କଲା ପରେ ମୁଁ କହିଲି, "ମିତା ନାନୀ, ତୁମ ବିଆ ଟିକେ ଦେଖାଅ।" ସେ କହିଲା, "ମୋ ବିଆରେ ପିରିୟଡ଼ ହେଇଛି।" ମୁଁ କହିଲି, "ମିତା ନାନୀ, ପ୍ଲିଜ୍ ଟିକେ ଦେଖାଅ, ମୁଁ ଟିକେ ଚାଟିବି। ସେ ପିରିୟଡ଼ ବିଆ ହେଲେ ବି ମୁଁ ଚାଟିବି।" ସେ କହିଲେ, "ହଉ।" ମୁଁ ଯେତେବେଳେ ଚାଟିବାକୁ ଯାଉଛି, ପୁରା ଲୁଣିଆ ଆମ୍ବିଳା ବିଆ। ଯେମିତି ଦେଖିବା ଦେଖ, ଟିକେ ନାଲିଆ, ପୁରା ନାଲିଆ କଲର୍ ଆଉ ତାଙ୍କ ବିଆ ପୁରା ଆମ୍ବିଳା ଆମ୍ବିଳା ଲାଗେ। କିନ୍ତୁ ମୁଁ ତାକୁ ଚାଟିଦେଲି। ସେ ନିଶାରେ ପୁରା ମୁଁ ଏବେ ହିଟ୍ ହେଇଯାଇଥିଲି। ଏବେ ସେ ବିଆ ଭିତରେ ଆଙ୍ଗୁଠି ପେରି ସଲ ସଲ କଲି। ମିତା ନାନୀକୁ ବହୁତ ଭଲ ଲାଗୁଥିଲା। ସେ ଖାଲି ଉ ଆ ଆହା ଏମିତି ହେଉଥାନ୍ତି। ଏହିପରି ଭାବେ ମୁଁ ପ୍ରାୟ 10ରୁ 15 ମିନିଟ୍ କଲା ପରେ ମିତା ନାନୀ ତାଙ୍କ ପାଣି ଛାଡ଼ିଦେଲେ। ସବୁତକ ପାଣି ମୋ ମୁହଁରେ ପଡ଼ିଲା ଆଉ ମୁଁ ସବୁ ତାକୁ ଚାଟିଥିଲି। ଏବେ ମୁଁ ବାଣ୍ଡକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ତାଙ୍କ ବାଣ୍ଡ ପୁରା ତାଙ୍କ ବିଆ ଗୋଡ଼ ଫାଡ଼ିଲି ଓ ତାଙ୍କ ବିଆ ମୁହଁରେ ରଖିଲି, ପୁରେଇବାକୁ କହିଲି। ସେ କିନ୍ତୁ ମନା କଲେ। କହିଲେ, "ନାଇଁ, ତୁ କରନା, ମୋ ପିରିୟଡ଼ ହେଇଛି, କ'ଣ ଅସୁବିଧା ହେଲେ ମୁଁ କ'ଣ କରିବି?" ମୁଁ କହିଲି, "ଟିକେ ଦିଅ, ଟିକେ ନାନୀ, ଟିକେ ଦିଅ, ଟିକେ ଟିକେ କରିବି, ଜଷ୍ଟ ଅଳ୍ପ ଟିକେ କରିବି।" କହିଲେ ହଉ ତାହେଲେ ପୁରା ପୁରା। ଏବେ ମୁଁ ତାଙ୍କ ପୁରେଇବା ପାଇଁ ଚାହିଁଲି, କିନ୍ତୁ ଯେହେତୁ ସେ କେବେ ସେକ୍ସ କରିନଥିଲେ ଆଉ ଭର୍ଜିନ୍ ଥିଲେ, ବାଣ୍ଡଟା ଜମାରୁ ପଶିଲାନି। ମୁଁ ଯେମିତି ଟିକେ ଜୋର ଧକ୍କା ମାରିଛି, ସେ ଚିଲ୍ଲେଇ ଉଠିଲେ, "ମାଘିଆ, ତୁ ଏମିତି କ'ଣ କରୁଛୁ? ମାଘିଆ, ମରିଯିବିନି ମୁଁ, ଛାଡ଼ିଦେ ମୋତେ।" ମୁଁ କିନ୍ତୁ ମୁଁ ଜମାରୁ ଶୁଣିବାର ନଥିଲି ଓ ମୁଁ ଏବେ ତାଙ୍କୁ ବିଆ ଭିତରେ ଜୋର ଜୋରରେ କରିବା ଆରମ୍ଭ କରିଥିଲି ଓ ତାକୁ ଧୁମ୍ ଧୁମ୍ କରି ପିଟିବା ଆରମ୍ଭ କରିଦେଲି। ସେ କାନ୍ଦି ବୋବେଇ ଆକ୍ରାନ୍ତ ହୋଇଗଲେ, କିନ୍ତୁ ମୁଁ ଜମାରୁ ଛାଡ଼ିଲିନି। ଏହିପରି ଭାବେ ଭାଇ ମାନେ ପ୍ରାୟ 10 ମିନିଟ୍ କଲା ପରେ ତାଙ୍କୁ ଟିକେ ଭଲ ଲାଗିଲା ଓ ସେ ମଧ୍ୟ ସେକ୍ସର ମଜା ନେବାକୁ ଆରମ୍ଭ କଲେ। ଓ ଏହି ସୁଯୋଗ ଦେଖି ମୁଁ ଗୋଟେ ଜୋର ଷ୍ଟ୍ରୋକ୍ ଦେଲି। ମୋ ବାଣ୍ଡଟା ବିଆ ସିଲ୍ ଫାଟି ପ୍ରାୟ ଅଧା ଇଞ୍ଚ ପଶିଗଲା ଓ ସେ କାନ୍ଦି ପକାଇଲେ ଓ ତାଙ୍କ ଆଖିରୁ ଦୁଇ ଧାର ଲୁହ ବୋହି ପଡ଼ିଲା। ଏହିପରି ଭାବେ ମୁଁ ତାଙ୍କୁ ଗେହିଁ ଚାଲିଥାଏ ଓ ଧୀରେ ଧୀରେ କରି ଏମିତି ସ୍ପିଡ଼ ଟିକେ ବଢ଼େଇ ଦେଲି ଓ ଦୂର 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 କରି ଗେହିଁ ଚାଲିଲି। ସେ ପର୍ଯ୍ୟନ୍ତ ମୋ ବୀର୍ଯ୍ୟ ବାହାରି ନଥିଲା। ପ୍ରାୟ 45ରୁ 50 ମିନିଟ୍ ଗେହିଁଲା ପରେ ମୋ ବୀର୍ଯ୍ୟରୁ ପାଣି ଆସି ବାହାରିବା ସୁଯୋଗ ଟାଇମ୍ ହେଇଗଲା। ମୁଁ କହିଲି, "ନାନୀ, କେଉଁଠି ଛାଡ଼ିବି?" ସେ କହିଲେ, "ମୋ ଭିତରେ ଛାଡ଼ିଦେ।" ମୁଁ କହିଲି, "ହଉ।" ମୁଁ ଏବେ ପୁରା ଜୋର ଗୋଟେ ମୂଳି ଷ୍ଟ୍ରୋକ୍ ଦେଲି ଆଉ ତାଙ୍କ ବିଆ ଭିତରେ ପୁରା ମୋ ବାଣ୍ଡ ଭିତରକୁ ନେଇ ପୁରା ନାହିଁ ମୁଣ୍ଡାରେ ବାଜିଲା। ଏବେ ମୁଁ ତାଙ୍କ ବିଆ ଭିତରେ ସବୁ ଦୂର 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 କରିକି ମୋ ବୀର୍ଯ୍ୟ ସବୁ ଛାଡ଼ିଦେଲି। କି ସୁଖ ସାଙ୍ଗମାନେ, ବିଶ୍ୱାସ କରିବେନି, ଏଭଳିଆ ସୁଖ ଜୀବନରେ କେବେ କାହାକୁ ମାନେ ଅପ୍ସରାଙ୍କୁ ପୁରା ସୁଖ ମିଳେ। ଏଇଭଳିଆ ଅପ୍ସରାମାନଙ୍କୁ ଗେହିଁଲେ ହିଁ ସୁଖ ମିଳେ। ପୁରା ପୁରା ଗେହିଁକି ମୋ ବୀର୍ଯ୍ୟ ସବୁ ଛାଡ଼ିଦେଲା ପରେ ମୁଁ ପୁରା ହାଲିଆ ହେଇଗଲି ଓ ଆମେ ଦୁଇ ଜଣ ଭାଇ ଭଉଣୀ ଏବେ କିସ୍ କରାକରି ହେଲୁ। ଆଉ ପୁରା ପ୍ରାୟ ଅଧଘଣ୍ଟା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଶୋଇଲୁ ଓ ତାପରେ ଉଠିକି ମୁଁ ମୋ ଘରକୁ ପଳେଇଲି। ଓ ସାଙ୍ଗମାନେ, ବତେଇ ଦେଉଛି, ମୁଁ ପ୍ରାୟ ମିତା ନାନୀକୁ ପ୍ଲସ୍ 3 ଫାଇନାଲ୍ ଇୟର୍ ଯାଏ ଗେହୁଁଛି, ଏପର୍ଯ୍ୟନ୍ତ ହେଲାଣି ଗେହୁଁଛି ଓ ସିଏ ମୋତେ ବିଆ ଦେଖାଉଛନ୍ତି। ଲାଷ୍ଟ 10 ଡେଜ୍ ହେଲା ତାଙ୍କ ବାହାଘର ହୋଇଯାଇଛି, କିନ୍ତୁ ସିଏ ମୋତେ ଫୋନ୍ କରି ଡାକୁଛନ୍ତି ପୁଣି ଗେହିବା ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକିରେ ରଖୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। ତାହେଲେ ବାଏ ବାଏ।